ଗୋଟିଏ ଗାଁରେ ରାଜୁ ନାମକ ଏକ ଚିତ୍ରକାର ଆସି ରହିବାକୁ ଲାଗେ। ରାଜୁ ଗାଁ ଲୋକମାନଙ୍କ ସହିତ ଅଧିକ କଥାବାର୍ତ୍ତା କରୁନଥିଲା, ନିଜେ ଖୁସିରେ ରହୁଥିଲା। ଗାଁ ଲୋକଙ୍କୁ ଆ ସବୁ ବ୍ୟବହାର କିଛି ଠିକ ଲାଗୁନଥିଲା। ଦିନ ରାମ ଓ ଚନ୍ଦୁ ବସି କଥା ହେଉଥିଲେ। ଆରେ ଭାଇ ରାମ, ଆ ଯୋଉ ରାଜୁ ଚିତ୍ରକାର କିଛି ଅଜବ ପ୍ରକାର ଲାଗୁଛି। ସେ ସବୁବେଳେ ନିଜ କାମରେ ବ୍ୟସ୍ତ ରହିଛି, ଗାଁରେ କାହା ସହିତ କଥା ହୁଏ ନାହିଁ। ଭାଇ, ତମେ ଠିକ କଥା କହୁଛ। ଇଏ ଯୋଉ ରାଜୁ ଚିତ୍ରକାର କିଛି ଗଡ଼ ବଡ଼ ଲାଗୁଛି, କିନ୍ତୁ ଆମେ କଣ କରିପାରିବା? ମୁଁ ତ କହୁଛି କେଉଁଦିନ ତାଙ୍କ ଘରକୁ ଯାଇ ଦେଖନ୍ତେ, ତାହେଲେ ଇଏ କଣ କରୁଛି। ଗୋଟିଏ ଦିନ ରାମ ଓ ଚନ୍ଦୁ ରାଜୁ ନଥିଲା ବେଳେ ତା ଘରକୁ ଆସନ୍ତି। ଘର ଭିତରେ ତାଙ୍କୁ ଏକ ସୁନ୍ଦର ଝିଅର ଚିତ୍ର ଦେଖାଯାଏ। ଚିତ୍ର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଚିତ୍ରରେ ଥିବା ଝିଅଟିଏ ବହୁତ ସୁନ୍ଦର। ତାକୁ ଦେଖି ଚନ୍ଦୁ କହୁଛି, ଆରେ ଭାଇ ରାମ, ଇଏ ଚିତ୍ର ଅସଲି ଲାଗୁଛି। ଯଦି ଏ ଝିଅ ସତରେ ହୋଇଥାନ୍ତା, ତାହେଲେ ମୁଁ ତାକୁ ବିବାହ କରିଥାନ୍ତି। ଏତିକି କହି ସାରିଲା ପରେ ସେ ଝିଅଟି ଚିତ୍ରରୁ ବାହାରକୁ ପଳାଇ ଆସେ। ଏହା ଦେଖି ଦୁଇ ଜଣ ଡରି ଯାଆନ୍ତି। ଝିଅଟି କୁହେ, ଦେଖ, ମୁଁ ବାହାରକୁ ଆସିଲି, ଏବେ ମତେ ବିବାହ କରିନିଅ। ଏତିକି କହି ସେ ଝିଅ ଏକ ଭୂତୁଣୀ ପାଲଟି ଯାଏ।